ବ୍ରହ୍ମଗିରି ବ୍ଲକ ମଣପଡ଼ା ପଞ୍ଚାୟତ ଅଫିସରେ ଭୁଶୁଡ଼ିଲା ଛାତ ଗତକାଲି ସନ୍ଧ୍ୟା ସମୟରେ ବ୍ରହ୍ମଗିରି ବ୍ଲକ ମଣପଡ଼ା ପଞ୍ଚାୟତ ଅଫିସରେ ଘଟିଛି ଏଭଳି ଏକ ଅଘଟଣ ଭୁଶୁଡ଼ି ପଡ଼ିଛି ନୂତନ ଭାବେ ନିର୍ମାଣାଧୀନ ଦୁଇ ବଖରା ପଞ୍ଚାୟତ ଅଫିସରେ ଗୃହର ଛାତ ଆଉ ଅଳ୍ପକେ ବର୍ତ୍ତିଛନ୍ତି ପାଞ୍ଚରୁ ଉର୍ଦ୍ଧ୍ୱ କାର୍ଯ୍ୟରତ କର୍ମଚାରୀ ଯାହା ସୂଚନା ପାଖରେ ରହିଛି ମଣପଡ଼ା ପଞ୍ଚାୟତ ନବନିର୍ମିତ ଅଫିସ୍ ଗୃହର କାମ ସମ୍ପୂର୍ଣ୍ଣ ସରିଥିବା ବେଳେ ଆଜି ଅପରାହ୍ନରେ ଉକ୍ତ ଗୃହର ଛାତ ପଡ଼ିଥିଲା ମାତ୍ର ନିମ୍ନମାନର ଲୁହା ଛୁଆ ଛଡ଼ ସିମେଣ୍ଟ ବ୍ୟବହାର ହେଉଥିବା ବେଳେ ଠିକାଦାରଙ୍କ ମନୋମୁଖୀ କାର୍ଯ୍ୟକଳାପ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି ତେବେ ଦୁର୍ଘଟଣା ଘଟିବା ପରେ ସେହି ସ୍ଥାନକୁ ଠିକାଦାର ଶ୍ରମିକମାନଙ୍କୁ ଆହତ ଅବସ୍ଥାରେ ଛାଡ଼ି ପଳାଇଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି ପୁଣିଥରେ କହି ରଖୁଛୁ ଯେ ଗତକାଲି ସନ୍ଧ୍ୟା ସମୟରେ ବ୍ରହ୍ମଗିରି ବ୍ଲକ ମଣପଡ଼ା ପଞ୍ଚାୟତ ଅଫିସରେ ଘଟିଛି ଏକ ଦୁଃଖଦ ଘଟଣା ଭୁଷୁଡ଼ି ପଡ଼ିଛି ନୂତନ ଭାବେ ନିର୍ମାଣାଧୀନ ହୋଇଥିବା ଦୁଇ ବଖରା ପଞ୍ଚାୟତ ଅଫିସ୍ ଗୃହର ଛାତ ଆଉ ଅଳ୍ପକେ ବର୍ତ୍ତିଛନ୍ତି ପାଞ୍ଚରୁ ଉର୍ଦ୍ଧ୍ୱ କାର୍ଯ୍ୟରତ କାମ କରୁଥିବା ଶ୍ରମିକ ଯାହା ଆମ ପାଖରେ ସୂଚନା ରହିଛି ମଣପଡ଼ା ପଞ୍ଚାୟତ ନବନିର୍ମିତ ଅଫିସ୍ ଗୃହର କାମ ସମ୍ପୂର୍ଣ୍ଣ ସାରିଥିବା ବେଳେ ଆଜି ଅପରାହ୍ନରେ ଉକ୍ତ ଗୃହର ଛାତ ପଡ଼ିଥିଲା ମାତ୍ର ନିମ୍ନମାନର ଲୁହା ଛଡ଼ ସିମେଣ୍ଟ ବ୍ୟବହାର ହେଉଥିବା ବେଳେ ଠିକାଦାରଙ୍କ ମନୋମୁଖୀ କାର୍ଯ୍ୟକଳାପ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି ତେବେ ଦୁର୍ଘଟଣା ଘଟିବା ପରେ ସେହି ସ୍ଥାନରୁ ଠିକାଦାର ଶ୍ରମିକମାନଙ୍କୁ ଆହତ ଅବସ୍ଥାରେ ଛାଡ଼ି ପଡ଼ିବ ଯାହା ବିଭାଗୀୟ ଯନ୍ତ୍ରୀ ବା ସରପଞ୍ଚଙ୍କର ମଧୁଚନ୍ଦ୍ରିକାରେ ଏଭଳି ଘଟଣା ଘଟିଥିବା ମଧ୍ୟ ସୂଚନା ରହିଛି ଆଉ ସଂଘର୍ଷ